ଆପଣମାନେ ଏବେ ଶୁଣୁଥିବେ ଯେ ଏଲନ୍ ମସ୍କଙ୍କ ସହିତ ଅନେକ ସାଇଣ୍ଟିଷ୍ଟ ମାନେ ମାର୍ସରେ ରହିବା ପାଇଁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ ମାର୍ସରେ କାହିଁ ରହିବା ପାଇଁ ଚେଷ୍ଟା ଚାଲିଛି? ଏହାର ଉତ୍ତର ଶୁଣନ୍ତୁ। ଏହାର ମୁଁ ପାଞ୍ଚଟି ଉତ୍ତର କହିବି। ନମ୍ବର 1, ମାର୍ସର ମାଟିରେ ଆର୍ଦ୍ରତା ରହିଛି। ନମ୍ବର 2, ଏଇ ମାର୍ସ ଆମ ସୋଲାର ସିଷ୍ଟମର ହାବିଟେବୁଲ୍ ଜୋନ୍ରେ ରହିଛି। ନମ୍ବର 3, ଏଇ ମାର୍ସର ଟେମ୍ପରେଚର ବେଶୀ ଅଧିକ ନୁହେଁ ବା ବେଶୀ କମ୍ ନୁହେଁ। ନମ୍ବର 4, ଏହାର ଦିନ ରାତି ପୃଥିବୀ ସହିତ ପ୍ରାୟ ସମାନ। ପାଖାପାଖି 24 ଘଣ୍ଟାରେ ଗୋଟେ ଦିନ ରାତି ହୋଇଯାଏ। ନମ୍ବର 5 ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ମାର୍ସରେ ସୂର୍ଯ୍ୟାଲୋକ ବହୁତ ପରିମାଣରେ ମିଳେ, ଯାହାଫଳରେ ସେଠାରେ ସୋଲାର ଏନର୍ଜି ତିଆରି କରାଯାଇପାରେ। କ'ଣ ଆପଣ ଏଇ ମାର୍ସରେ ରହିବା ପଛର ଏହି ପାଞ୍ଚଟି କାରଣ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟ କରନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍, ଲାଇକ୍ ଜରୁର କରନ୍ତୁ।